Hi friends, welcome back to my YouTube channel. So friends, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାରର ଏଥିକ୍ସ ଭ୍ୟାଲୁସ୍ର 1 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାକି ଆପଣମାନଙ୍କ ଏକ୍ଜାମ୍ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଆଗରୁ କହି ରଖୁଛି ଯେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖନ୍ତୁ, ଏଠି ଆମର ଇଂଲିଶରେ ଓ ଓଡ଼ିଆରେ ପ୍ରଶ୍ନ ରହିଛି। ଏଠି ଆମେ ଓଡ଼ିଆରେ ହିଁ ପଢ଼ିବା, କାରଣ ଇଂଲିଶରେ ପଢ଼ିଲାଠୁ ବେଶୀ ମାନେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଯଦି ଆମେ ଦୁଇଟି ଲାଙ୍ଗୁଏଜରେ ପଢ଼ିବା। ତ ଆମେ ଏଠି ଓଡ଼ିଆରେ ହିଁ ପଢ଼ିଦେବା। ଦେଖନ୍ତୁ, ଏ କ'ଣ ରହିଛି। ପ୍ରଥମ ପ୍ରଶ୍ନ, ଭାରତୀୟ ସମ୍ବିଧାନ ପ୍ରଥମ ଥର ପାଇଁ କେଉଁ ମସିହାରେ ସଂଶୋଧିତ ହୋଇଥିଲା? ଏହାର ଉତ୍ତର ହେଇଯିବ, ଭାରତୀୟ ସମ୍ବିଧାନ ପ୍ରଥମ ଥର ପାଇଁ 1950 ମସିହାରେ ସଂଶୋଧିତ ହୋଇଥିଲା। 2 ନମ୍ବର ପ୍ରଶ୍ନ, ଭାରତୀୟ ସମ୍ବିଧାନକୁ ସଂଶୋଧନ କରିବା କ୍ଷମତା କାହା ଉପରେ ନ୍ୟସ୍ତ କରାଯାଇଛି? ଉତ୍ତର, ଭାରତୀୟ ସମ୍ବିଧାନକୁ ସଂଶୋଧନ କରିବା କ୍ଷମତା ସଂସଦ ଉପରେ ନ୍ୟସ୍ତ କରାଯାଇଛି। 3 ନମ୍ବର, ଭାରତୀୟ ସମ୍ବିଧାନରେ କେତେ ଗୋଟି ଗୋଟି ଧାରା ରହିଅଛି? ଉତ୍ତର, ଭାରତୀୟ ସମ୍ବିଧାନରେ 448ଟି ଗୋଟି ଧାରା ରହିଅଛି। 4 ନମ୍ବର ପ୍ରଶ୍ନ, ଭାରତୀୟ ସମ୍ବିଧାନରେ କେତେ ଗୋଟି ଅନୁସୂଚୀ ରହିଛି? ଉତ୍ତର, ଭାରତୀୟ ସମ୍ବିଧାନରେ 12 ଗୋଟି ଅନୁସୂଚୀ ରହିଅଛି। 5 ନମ୍ବର, ଭାରତୀୟ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଅଛି? ଉତ୍ତର, ଭାରତୀୟ ସମ୍ବିଧାନର 68 ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି। 6 ନମ୍ବର ପ୍ରଶ୍ନ, ଭାରତୀୟ ସମ୍ବିଧାନ କେଉଁ ମସିହାରେ ପ୍ରଣୟନ ହୋଇଥିଲା? ଉତ୍ତର, ଭାରତୀୟ ସମ୍ବିଧାନ 1949 ମସିହା ନଭେମ୍ବର 26 ତାରିଖରେ ପ୍ରଣୟନ ହୋଇଥିଲା। 7 ନମ୍ବର, ଭାରତୀୟ ସମ୍ବିଧାନ କେଉଁ ମସିହାରେ କାର୍ଯ୍ୟକ୍ଷମ ହୋଇଥିଲା? ଉତ୍ତର, ଭାରତୀୟ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକ୍ଷମ ହୋଇଥିଲା। 8 number, how many days were, sorry, ଇଂଲିଶରେ ପଢ଼ିଥିଲି, ଓଡ଼ିଆରେ ପ୍ରଶ୍ନ ଅଛି। ଭାରତୀୟ ସମ୍ବିଧାନକୁ ପ୍ରସ୍ତୁତ କରିବା ଲାଗି କେତେ ଦିନ ସମୟ ଲାଗିଥିଲା? ଉତ୍ତର, ଭାରତୀୟ ସମ୍ବିଧାନକୁ ପ୍ରସ୍ତୁତ କରିବା ଲାଗି 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। 9 ନମ୍ବର ପ୍ରଶ୍ନ, ଭାରତୀୟ ସମ୍ବିଧାନରେ କେତୋଟି ସ୍ତମ୍ଭ ରହିଅଛି? ଉତ୍ତର, ଭାରତୀୟ ସମ୍ବିଧାନରେ 12ଟି ସ୍ତମ୍ଭ ରହିଅଛି। 10 ନମ୍ବର ପ୍ରଶ୍ନ, କାହାକୁ ଭାରତୀୟ ସମ୍ବିଧାନର ଜନକ କୁହାଯାଏ? ଉତ୍ତର, ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଭାରତୀୟ ସମ୍ବିଧାନର ଜନକ କୁହାଯାଏ। 11 ନମ୍ବର ପ୍ରଶ୍ନ, କାହାରି ମତରେ ସମ୍ବିଧାନ ଦ୍ୱାରା ଆଇନର ଶାସନ ପ୍ରତିଷ୍ଠିତ ହୋଇଥାଏ? ଉତ୍ତର, କେ ସି ହ୍ୟୁଏରଙ୍କ ମତରେ ସମ୍ବିଧାନ ଦ୍ୱାରା ଆଇନର ଶାସନ ପ୍ରତିଷ୍ଠିତ ହୋଇଥାଏ। 12 ନମ୍ବର ପ୍ରଶ୍ନ, କାହାରି ମତରେ ସମ୍ବିଧାନ ବିନା ଏକ ରାଷ୍ଟ୍ର ରାଷ୍ଟ୍ର ନ ହୋଇ ଏକ ଅରାଜକତାର ରାଜତ୍ୱରେ ପରିଗଣିତ ହୋଇଥାଏ? ଉତ୍ତର, ଜେଲିନେନ୍ଙ୍କ ମତରେ ସମ୍ବିଧାନ ବିନା ଏକ ରାଷ୍ଟ୍ର ରାଷ୍ଟ୍ର ନ ହୋଇ ଏକ ଅରାଜକତାର ରାଜତ୍ୱରେ ପରିଣତ ହୋଇଥାଏ। 13 ନମ୍ବର ପ୍ରଶ୍ନ, ଭାରତରେ ଶାସନ ବିଧେୟକ ସଭା କେଉଁ ମସିହା ଡିସେମ୍ବର 9 ତାରିଖରେ ପ୍ରଥମେ ବସିଥିଲା? ଭାରତରେ ଶାସନ ବିଧେୟକଙ୍କ ସଭା 1946 ମସିହା ଡିସେମ୍ବର 9 ତାରିଖରେ ପ୍ରଥମେ ବସିଥିଲା। 14 ନମ୍ବର ପ୍ରଶ୍ନ, କିଏ ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ଚିଠା କମିଟିର ଅଧ୍ୟକ୍ଷ ଥିଲେ? ଉତ୍ତର, ବି ଆର୍ ଆମ୍ବେଦକର ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ଚିଠା କମିଟିର ଅଧ୍ୟକ୍ଷ ଥିଲେ। 15 ନମ୍ବର ପ୍ରଶ୍ନ, କିଏ ଶାସନ ବିଧାୟକ ସଭାର ପ୍ରଥମ ସଭାପତି ଥିଲେ? ଉତ୍ତର, ସଚ୍ଚିଦାନନ୍ଦ ସିହ୍ନା ଶାସନ ବିଧାୟକ ସଭାର ପ୍ରଥମ ସଭାପତି ଥିଲେ। ତାପରେ ପ୍ରଶ୍ନ, କିଏ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଥିଲେ? ଉତ୍ତର, ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଥିଲେ। 17 ନମ୍ବର, ସମ୍ବିଧାନ ପ୍ରଣୟନ ସଭା କେତେ ସଂଖ୍ୟକ ସଦସ୍ୟକୁ ନେଇ ଗଠିତ ହୋଇଥିଲା? ଉତ୍ତର, ସମ୍ବିଧାନ ପ୍ରଣୟନ ସଭା 296 ସଂଖ୍ୟକ ସଦସ୍ୟକୁ ନେଇ ଗଠିତ ହୋଇଥିଲା। 18 ନମ୍ବର ପ୍ରଶ୍ନ, ଚିଠା ପ୍ରସ୍ତାବ କମିଟି କେତେ ସଦସ୍ୟ ବିଶିଷ୍ଟ ଥିଲା? ଉତ୍ତର, ଚିଠା ପ୍ରସ୍ତାବ କମିଟି 7 ସଦସ୍ୟ ବିଶିଷ୍ଟ ଥିଲା। ତାପରେ ପ୍ରଶ୍ନ, ସମ୍ବିଧାନ କେଉଁଥିରେ ଏହାର ଲକ୍ଷ୍ୟ, ଆଦର୍ଶ ଓ ଦାର୍ଶନିକ ଆଭିମୁଖ୍ୟ ବୁଝାଉଛି? ସମ୍ବିଧାନ ପ୍ରସ୍ତାବନାରେ ଏହାର ଲକ୍ଷ୍ୟ, ଆଦର୍ଶ ଓ ଦାର୍ଶନିକ ଆଭିମୁଖ୍ୟ ବୁଝାଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କର 1 ମାର୍କର 19ଟି ପ୍ରଶ୍ନ ଉତ୍ତର। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଧନ୍ୟବାଦ।